10 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ ପରେ ପ୍ରଶାସନର ପଶିଲା ଚେତା। କାର୍ଯ୍ୟ ବନ୍ଦ ସହ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ। ସରକାରୀ ଅର୍ଥ କିପରି ଆତ୍ମସାତ କରିହୁଏ, ଉଦାହରଣ କରିପାରିଲେ ନାହିଁ ଅଧିକାରୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗିରି ପଞ୍ଚାୟତର ବାରମଞ୍ଚା ଗ୍ରାମରେ ଫିଫ୍ଥ ଏସ୍ଏଫ୍ସି ଯୋଜନାରେ ଏକ ରାସ୍ତା ନିର୍ମାଣ ପାଇଁ ଅର୍ଥ ଆସିଥିଲା। ବିଜୁମାଝି ଘରଠାରୁ ଆଉଁଳି ନଦୀ ପର୍ଯ୍ୟନ୍ତ ଏହି ରାସ୍ତା ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ସର୍ବସାଧାରଣଙ୍କ ଲୋକଙ୍କ ହିତ ଲାଗି ଆସିଥିବା ଟଙ୍କା ଯନ୍ତ୍ରୀ ସମ୍ପୂର୍ଣ୍ଣ ଆତ୍ମସାତ କରିନେଇଥିବା ସମିତି ସଭ୍ୟ ଓ ଗ୍ରାମବାସୀମାନେ ଜିଲ୍ଲାପାଳ ଓ ପିଡିଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗର ଖବର ପ୍ରସାରଣ ପରେ ଜିଲ୍ଲା ପରିଷଦ ୟୁନିୟନ ଅଧିକାରୀ ହେମନ୍ତ କୁମାର ସିଂ ଗ୍ରାମର ନିର୍ଦ୍ଦେଶ ଦିଆଯାଇଥିବା କାର୍ଯ୍ୟସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାର୍ଯ୍ୟ ନ ହୋଇ କିପରି ବିଲ୍ ପାସ୍ ହେଲା ଓ ଦୁର୍ନୀତିରେ କେଉଁ କେଉଁମାନେ ସରକାରୀ ଅର୍ଥ ଚଳୁ କରିବାରେ ସଂଶ୍ଳିଷ୍ଟ ହୋଇଥିଲେ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ପାଇଲା ପରେ ଇମିଡ଼ିଏଟଲି ମୁଁ ଆଜି ଆସିଛି ଏବଂ ଦେଖିଲି ତ ସେଇଟା ମାନେ ଯାହା ଜଣାପଡ଼ୁଛି, ବିଲ୍ ଆଗରୁ ହେଇଯାଇଛି। ତ ଆମେ ବର୍ତ୍ତମାନ କାମ ବି ଦେଖିଲୁ ଯେ କାମ ଚାଲିଥିଲା, ବର୍ତ୍ତମାନ କାମ ବନ୍ଦ କରାଗଲା ଏବଂ ଆମେ ପରବର୍ତ୍ତୀ ଆହୁରି ମଧ୍ୟ ଇନକ୍ୱାରି କରିବୁ ଏବଂ ଯିଏ ବି ଯାହା ଲେଭେଲରେ ଭୁଲ ହେଇଛି, ମାନେ ଉପଯୁକ୍ତ ଦଣ୍ଡବିଧାନ କରାଯିବ। ନାଇଁ, ଆମେ ସିଧାସଳଖ କହିପାରିବାନି, ସେଇଟା ଅଭିଯୋଗ କରିପାରିବାନି। ଆମେ ଗୋଟେ ପ୍ରିଲିମିନାରୀ ତଦନ୍ତ କଲେ ଜଣାପଡ଼ିବ ଯେ ଆକ୍ଚୁଆଲି କିଏ କିଏ ତା ଭିତରେ ଇନଭଲ୍ଭ ଅଛନ୍ତି। ତାପରେ ଡିଟେଲ ଆମେ ଗଲେ ଜଣାପଡ଼ିବ ଯେ ପ୍ରକୃତରେ କିଏ ଆକ୍ଚୁଆଲି ସେଥିରେ ମୁଖ୍ୟ, ମାନେ ସେ ଏଇ ଜିନିଷଟା କରିଛନ୍ତି। ଭୁଲଟେ ହେଇଛି। ମୁଖ୍ୟତଃ କଥା ଆପଣ ଯେଉଁଟା କହୁଛନ୍ତି ବି ଠିକ୍ କଥା, କିନ୍ତୁ ଆମେ ଦେଖିବୁ ଯେ କିଏ କେତେ ଇନଭଲ୍ଭ ଅଛନ୍ତି, କିଏ କାହା ଲେଭେଲରେ ସେ ଜିନିଷଟା ମ୍ୟାନିପୁଲେଟ୍ କରାହେଇଛି କିମ୍ବା ଚଞ୍ଚକତା କରାହେଇଛି।